ହେଲା, ଛାଡ଼ିବନି। ପାଟିରୁ ଛାଡ଼ିବନି। ମୋ ହାତ ରନ୍ଧା ଯିଏ ଖାଇଛି ତା ପାଟିରୁ ଛାଡ଼ିବନି। ହଁ, ଛାଡ଼ିବନି, ଆମେ ଜାଣିଛୁ। ମୁଁ ସେଇ କଥା ମୋ ସାଙ୍ଗକୁ କହୁଛି, ତମେ ଆଉ ଏତେ ଛୋକରା ହବନି। ଇଏ ଇଏ ଭାଉଜ ରାନ୍ଧିଛନ୍ତି? ଆଉ ଯୋଉ ରାନ୍ଧିଛନ୍ତି। ନିଜ ହାତରେ? ନିଜ ହାତରେ ରାନ୍ଧିଛନ୍ତି। ରାନ୍ଧିଛନ୍ତି ଯଦି ଟିକେ ଖାଇଦେ। ଚିକେନ? ଚିକେନ, ଚିକେନ। ଖାଇଲେ ବଳ ହବ ଟିକେ। ନିଶ୍ଚିନ୍ତ ବଳ ହବ। ଟିକେ ଲାଗିବ। ପୁଷ୍ଟ ପୁଷ୍ଟ ହବ। ହଁ, ତାପରେ ଭାଉଜ ରାନ୍ଧିଛନ୍ତି ଯଦି ଟିକେ ଆଉ ଟିକେ ଭାଉଜ ରାନ୍ଧିଛନ୍ତି, ଭାଉଜ ରାନ୍ଧିଛନ୍ତି। ମୋ ହାତରୁ ଯିଏ ଖାଇଛି ନା, ସେ ଜମା ଭୁଲିବନି। ନା ନା, ଜମା ଭୁଲିବନି। ଏଇଟା ସେ ଜାଣିଛନ୍ତି। ଖାଇଲେ ଜଣା ପଡିବ। ବୁଝିଲ ବାଙ୍ଗୁଲି? ଆଜ୍ଞା। ଜାଣିଛନ୍ତି। ହଁ। ଇଏ ବୁଝିଲେ ସାଙ୍ଗ? ତମେ ଆଉ ଟିକେ ଦୂରେଇକି ରୁହ, ହେଲା? ହଁ। ବୁଝିଲ ସାଙ୍ଗ, ଭଲ ରନ୍ଧା ରନ୍ଧି ଟିକେ କରୁଛି। ଏଇ ଦୂରତା ତ ଯୋଉ ସରକାର ଯୋଉ ଡିଷ୍ଟାନ୍ସ। ହଁ, ମୁଁ ସେଇ ଡିଷ୍ଟାନ୍ସ କଥା କହୁଛି। ଟିକେ ଦୂରତା ରହିଲେ କଣ କି ମାନେ, ହଁ, ଛାଡ଼ିକି ଡିଷ୍ଟାନ୍ସ ରହିବ, ସେତେ ଭଲ। ବାସ୍, ଶୁଣ। ମାଡ। ମୋ ଡିଷ୍ଟାନ୍ସ କଥା ଟିକେ ମାଡ। ଶୁଣ। ଟିକେ ଶୁଣ, ଟିକେ ଶୁଣ ଖାଲି ମୋ କଥା। ଚିକେନ ଭାଉଜ ତୋର ରାନ୍ଧି ଦେଇଛି, ଖାଇବୁ ପିଇବୁ, ଆରାମରେ ଯିବୁ। ଚିନ୍ତା ଜମା କର। ବଳ ହେଇଗଲା। ବଳ ହବ, ବଳ ହବ, ବଳ ହବ, ବଳ ହବ। ଚିକେନ ଖାଇଦେଲେ ବଳ ହବ। ଖାଇଲେ ବଳ। ହଁ। ଟିକେ ହଁ, ଥରିବା କମିଯିବ। ଥରିବା କମିଯିବ, ଥରିବା କମିଯିବ। ତମେ ଟିକେ ଦୂରେଇକି ରୁହ। ମୁଁ କଣ ତା କଥା ନେକି ଯାଉଛି କି? ମତେ କହୁଛ ଦୂରେଇକି ରୁହ, ଦୂରେଇକି ରୁହ। କହୁଛ। ହଁ? ତମେ ତ ପୁରା ତା ନେସି ହେଇଯାଉଛ। ତାହେଲେ ମୁଁ ଯାଉଛି ମୋ ରୁମକୁ। ଭାଉଜ ସେମିତି ଭାଉଜ କହୁନ। ନାଇଁ ନାଇଁ, ରୁହ। ନହେଲେ ସାଙ୍ଗଟା ହଁ, ବହୁତ ଖରାପ ହଁ, ହେଇଯିବ। ନାଇଁ, ଦୂରେଇ। ଦୂରେଇକି। ହଁ, ବାସ୍ ବାସ୍। ହଁ, ଏ ଭାଉଜ ଦୂରେଇକି। ଇଏ ସାଙ୍ଗ, ସେ ଚିକେନ ରନ୍ଧା ସରିଲାଣି? ଚିକେନ ଭାଉଜ ରନ୍ଧା। ରାନ୍ଧି ସାରିଲାଣି? ତମେ ମୋ ରନ୍ଧା ଯିଏ ଖାଇଛି ନା, ସେ କେବେ ବି ଭୁଲିବନି। ରନ୍ଧା ସରିଲାଣି। ରନ୍ଧା ସରିଲାଣି। ଏ ସାଙ୍ଗ, ଚିକେନ କୋଉଠୁ ଆଣିଛୁ? ମକର ଭାଇ ଆଗ ପଟ ଯୋଉ ମକର ଭାଇ ଚିକେନ ବିକିଲାଣି? ମକର ଭାଇ ଯୋଉ ଚା ଦୋକାନ, ତା ଆଗକୁ ଜଷ୍ଟ ଯୋଉ ଆମର ରହିଛି, ବିକା ହଉଛି, ଖାସି ଫାସି ବିକା ହଉଛି, ସେଇଠୁ ଚିକେନଟା ଆଣି, ଖାସି ଚିକେନ ଫିକେନ ସବୁ ବିକା ହଉଛି ସେଠି। ଖାସି ଦୋକାନରୁ ଚିକେନ ଆଣୁଛୁ? ମାଛ ଫାଛ ସବୁ। ନାଇଁ ନାଇଁ, ଖାସି ଦୋକାନ ମାଛ ବିକା ହଉଛି, ଖାସି ବିକା ହଉଛି ସବୁ। ଗୋଟେ ଆମର ମାଛ ଲାଇନ ନା, ମାଛ ଗୋଟେ ସବୁ ଆଇଁଷ ଲାଇନ। ଚିକେନ, ଚିକେନ ଲାଇନ ଅଛି। ସେଇଠୁ ଧରିକି ଆସି। ଚିକେନ ସେଇଠୁ ଆଣିଛୁ କି? ସେଇଠୁ। ସେଇଠୁ ଚିକେନ ଆଣିଛୁ କି? ସେଇଠୁ ଚିକେନ ଆଣିଛି। ସେଇଠୁ ଚିକେନ ଆଣିଛୁ କି? ଚିକେନ ଆଣିଛି। ମୁଁ ଖାଇବିନି। କାହିଁ ଖାଇବୁ? ମୁଁ ନା, କି ମାଡ଼ ଲୋ। କଣ ବି ଖାଇବୁ? ନା। ଆରେ ମକରା କି ମାଡ଼ ଲୋ। ରାନ୍ଧୁ, ଚିକେନରେ କଣ ମୁଁ ଦୋଷ? ଖାଇବିନି। କି ମାଡ଼ ଲୋ, କି ମାଡ଼ ଲୋ, କି ମାଡ଼ ଲୋ। ଆରେ ବେଗୁନ ଟିକେ ସାଙ୍ଗ। ନାଇଁ, ମୁଁ ଖାଇବିନି। ମାଡ଼ କି ମାଡ଼। ନା, ମୁଁ ଖାଇବିନି, ମାଡ଼ ଖାଇବିନି, ଖାଇବିନି, ମାଡ଼ ଖାଇବିନି। ମୁଁ କଣ କହୁଛି? ହଁ, ମୁଁ ଶୁଣୁ, ମୁଁ ନିଜେ ଦେଖିଛି, ସେ ଯୋଉ ଚିକେନ ଦୋକାନ ଚିକେନ କାଟୁନି, ସିଏ ତ ତୁଣ୍ଡି ବାନ୍ଧିନି। ଚିକେନ ବି ଟୋଟାଲ କୋଉ ଚିକେନ କୁ ତୁଣ୍ଡି ବାନ୍ଧିନି। ଆରେ ଚିକେନ କିଏ ତୁଣ୍ଡି ବାନ୍ଧିଲାଣି? ତ ଚିକେନ ମୁହଁରେ ତୁଣ୍ଡି ବାନ୍ଧିବନି? ଚିକେନରେ ତୁଣ୍ଡି ବନ୍ଧା ହୁଏ? ଆଉ? ଯିଏ ଚିକେନ କାଟେ ସିଏ ତୁଣ୍ଡି ବାନ୍ଧେ, ଯିଏ କିଣେ ସିଏ ତୁଣ୍ଡି ବାନ୍ଧେ। ଆରେ ଚିକେନ କୋଉଠି ତୁଣ୍ଡି ବନ୍ଧା ହେଲାଣି? ଚିକେନ ତୁଣ୍ଡି ବାନ୍ଧିବନି? ଗୋଟେ କାମ କରୁନୁ, ଆଉ ପାଟିରେ ନହେଲେ ଗୋଟେ କାମ କରୁନୁ, ଭାତରେ ମାଡ଼। ଭାତରେ ଗୋଟେ ତୁଣ୍ଡି ବାନ୍ଧି ଦଉନୁ। ଭାତରେ ତୁଣ୍ଡି। ଖାଇବୁ କେତେ? ଚିକେନଟା କଟା ହେଲା, ଚିକେନ ବାଲା ଯିଏ ସିଏ ତୁଣ୍ଡି ବାନ୍ଧିଲା, ମୁଁ ତୁଣ୍ଡି ବାନ୍ଧିଲି, ଜିନିଷ ଧରିକି ଆସିଲି, ଭାଉଜ ତୋର ରାନ୍ଧିଲା। ଭାଉଜ ରାନ୍ଧିଛି? ହଁ। ଭାଉଜ। ଭାଉଜ ରାନ୍ଧିଛି। ଭାଉଜ ଆମ ଭଲ ରାନ୍ଧିଥିବେ। ରାନ୍ଧିଛନ୍ତି, ରାନ୍ଧିଛନ୍ତି। ଖାଇ ପିଇବୁ, ହୁଷ୍ଟ ପୁଷ୍ଟ ଟିକେ ହବୁ, ଦେହକୁ ଟିକେ ଠିକ ରଖିବୁ, ଫିଟ୍ ରଖିବୁ, ତାପରେ ଘରକୁ ଯିବୁ। ତୋ ଦେହ ଟିକେ ମାଡ଼। ଭୟରେ ଟିକେ ଦେହ ମାଡ଼। ଦେହ ଟିକେ ଭଲ। ମାଡ଼। ଦୌଡ଼ି ଦୌଡ଼ିକି ଆସିବୁ। ମାଡ଼। କିଛି ମାଡ଼। ମାଡ଼ ହବନି ତ? ଏ ପୋଲିସ ପୋଲିସ ପଳେଇଲେଣି। ଭାଉଜ ଚିକେନ ଖାଇଲେ ହବନି କିଛି ମାଡ଼? କିଛି ହବ, ଚିକେନ ମୋ ହେଲେ ହାତ ହୁଷ୍ଟ। ରନ୍ଧା ଖାଇକି ଆଜ୍ଞା ଦେଖ ନା, ତାର କେତେ ବଳ ପାୱାର ହବ। ଜାଣିପାରିବନି। ପୁରା ବଳ, ପୁରା ବଳ ହବ। ପୁରା ବଳ। ଆ ଦେଖୁନ ମୁଁ ଖାଇଲେ କେତେ ଦିଟା ମୋଟା। ଖାଇଦେବି ଭାଉଜ। ଆରେ ଖାଇବି ଭାଉଜର ଆଉ। ଚିକେନ ଖାଇକି ଦେଖୁନ କେମିତି ହୃଷ୍ଟ ପୁଷ୍ଟ ହେଇଛି। ଦେଖ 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 ଦେଖ, ଦେଖୁନ, ବୁଝିଲ? ଭାଉଜର ଚିକେନ ଖାଇଲେ ପୁରା ଏମିତି ମୋଟା ହେଇଯିବ। ମାନେ? ମୁଁ ଯେମିତି ମୋଟା ହେଇଛି, ମୁଁ କେମିତି ମୋଟା ହେଇଛି ଦେଖୁନ। ଏ ମାନେ ଚିକେନ ଖାଇକି ମୋଟା? ଫିଟିଂ, ଫିଟିଂ। ଫିଟିଂ। ଆଉ ଦୌଡ଼ି ପାରିବୁ, ରନିଂ କରିପାରିବୁ ଭଲ। ଭାଉଜ କଣ ଖାଇକି ଏମିତି ପତଳା ହେଇଛି? ସେ ଓଲୁଆ ହେଇଯାଇଛି, ଓଲୁଆ। ଓଲୁଆ? ତାର ଚିକେନ ଖାଇଲେ କଣ ହଉଛି କହିବୁ? ସେ ଟିକେ ତାର ଟିକେ ଦୋଷ ଅଛି। କଣଟା? ଯେତେ ଚିକେନ ଖାଉଛି ସେ ସେତେ ଚିକେନ ତ ଖାଉଛି ଖାଉଛି, ଯାହାକୁ ପାଉଛି ଟିକେ ଘଷି ଦଉଛି। ଘଷା ଦୋଷ ଅଛି? ଘଷା ଦୋଷ ଟିକେ ଅଛି। ଏଇ ଯୋଉ ଚିକେନ ଦୋକାନ? ଚିକେନ ଦୋକାନୀ। ସେ କଣ କି ଚିକେନ ଗୁଡା ସବୁ ଗୋଟେ ଜାଗାରେ ଛାଡି ଦଉଛ, କାହାକୁ ତୁଣ୍ଡି ଦଉନାହାନ୍ତି। ଦଉନାହାନ୍ତି। ଆଉ ସିଏ ତ ସବୁ ନିଜ ନିଜ ଭିତରେ ଏମିତି ଘଷି ହଉଛନ୍ତି। ଆଉ ଭାଉଜକୁ ତୁ ତ ଚିକେନ ଦଉଛୁ, ଭାଉଜ ସେଥିପାଇଁ ଘଷି ହଉଛନ୍ତି ଆଉ।